ଏକ ଜଙ୍ଗଲରେ ଦୁଇ ଅନାଥ ଭଉଣୀ ରହୁଥିଲେ। ଅନେକ ଦିନ ଆଗରୁ ତାଙ୍କ ବାପା ମାଙ୍କର ମୃତ୍ୟୁ ହୋଇଯାଇଥିଲା। ଘର ଚଳିବା ପାଇଁ ବଡ଼ ଭଉଣୀ ଅନ୍ୟମାନଙ୍କ ଘରେ କାମ କରୁଥିଲା। ତା ସାନ ଭଉଣୀ ସ୍କୁଲରେ ପାଠ ପଢ଼ୁଥିଲା। ହେଲେ ସେ ସବୁ ସମୟରେ ଭାରି ଜିଦ୍ କରୁଥିଲା। ଆରେ ଭଉଣୀ, କ'ଣ ହେଇଛି? ତୁ ଏଠି ଏମିତି ମନ ଦୁଃଖରେ କାହିଁକି ବସିଛୁ? ଆଜି କ'ଣ ତୁ ସ୍କୁଲକୁ ଯିବୁନି? ସବୁଦିନ ଛିଡ଼ା ବ୍ୟାଗ୍ ନେଇ ସ୍କୁଲ ଯିବାକୁ ମୋତେ ଆଉ ଭଲ ଲାଗୁନି। ତୁ ମୋତେ କହିଥିଲୁ ନୂଆ ବ୍ୟାଗ୍ କିଣିଦେବୁ, ହେଲେ କାଇଁ ଆଜି ଯାଇ ତୁ ମୋତେ ନୂଆ ବ୍ୟାଗ୍ କିଣିଦେଲୁନି। ମୁଁ ଆଜିଠୁ ଆଉ ସ୍କୁଲ ଯିବିନି। ଆରେ ଭଉଣୀ, ଏମିତି କହନି। ବାପା ମା ଆମ ପାଇଁ କେତେ ସ୍ୱପ୍ନ ଦେଖିଥିଲେ। ତୁ ପାଠ ନ ପଢ଼ିଲେ ତାଙ୍କ ସ୍ୱପ୍ନ କେମିତି ପୁରା କରିବୁ କହିଲୁ? ତୁ ସ୍କୁଲ ଯା, ମୁଁ ତୋ ପାଇଁ ଆଜି ହିଁ ନୂଆ ସ୍କୁଲ ବ୍ୟାଗ୍ ଆଣିଦେବି। ତୁ ସତ କହୁଛୁ ଦିଦି? ତୁ ଆଜି ମୋ ପାଇଁ ନୂଆ ସ୍କୁଲ ବ୍ୟାଗ୍ ଆଣିଦେବୁ? ହଁ, ମୁଁ ଆଜି ତୋ ପାଇଁ ନୂଆ ସ୍କୁଲ ବ୍ୟାଗ୍ ଆଣିଦେବି। ଏବେ ଏମିତି ଆଉ ମୁହଁ ନ ଶୁଖେଇକି ଟିକେ ହସିଦେଲୁ। ସାନ ଭଉଣୀଟି ଖୁସି ହେଇଗଲା ଆଉ ସ୍କୁଲକୁ ଚାଲିଗଲା। ବଡ଼ ଭଉଣୀ ତା କାମକୁ ଗଲା। ସେ ଏକ ଧନୀ ଚଢ଼େଇ ଘରେ କାମ କରୁଥିଲା। ସାରା ଦିନ କାମ କରି ସାରିବା ପରେ ସେ କହିଲା, ମାଉସୀ, ମୁଁ ଘରର ସବୁ କାମ କରିଦେଇଛି। ଏବେ ମୁଁ ଘରକୁ ଯାଉଛି। ଆଚ୍ଛା ଠିକ୍ ଅଛି, ତୁ ଏବେ ଘରକୁ ଯା। ମାଉସୀ, ଗୋଟେ କଥା କହିଥାନ୍ତି। ଏ ମାସର ଦରମା କ'ଣ ତୁମେ ମୋତେ ଆଜି ଦେଇପାରିବ? ନାଇଁ ମାନେ ମୋ ଭଉଣୀର ସ୍କୁଲ ବ୍ୟାଗ୍ ଛିଡ଼ି ଯାଇଛି ତ। ମୁଁ ତାକୁ କହିଥିଲେ ମୁଁ ଆଜି ତା ପାଇଁ ନୂଆ ସ୍କୁଲ ବ୍ୟାଗ୍ ଆଣିଦେବି। ସେଥିପାଇଁ ହିଁ ମୁଁ ଆଗୁଆ ଦରମା ମାଗୁଥିଲି। ଆରେ, ମୁଁ ଦେଖୁଛି ତୁ ତ ଭାରି ଚାଲାକ ଝିଅ। କାମ ତ ଠିକ୍ରେ କରିବାର ନାହିଁ, ହେଲେ ଟଙ୍କା ଭଲ ମାଗି ଜାଣିଛୁ। ତୁ ଅନାଥ ବୋଲି ମୁଁ ତୋ ଉପରେ ଦୟାକରି କାମରେ ରଖିଥିଲି। କାମ ତ ଠିକ୍ରେ କରିବାର ନାହିଁ, ଖାଲି ଟଙ୍କା ହେଉଛି। ଏଇ ଥରକ ମୋତେ ଟଙ୍କା ଦେଇଥାଅ ମାଉସୀ। ମୁଁ ଆଉ କେବେ ବି ତମକୁ ଟଙ୍କା ମାଗିବିନି। ମୁଁ ମୋ ଭଉଣୀକୁ କହିଦେଇଛି। ଆଚ୍ଛା ଠିକ୍ ଅଛି, ରହ, ମୁଁ ଟଙ୍କା ଆଣି ଦେଉଛି। ଏଇ ନେ ଟଙ୍କା। ଆଉ ଦିନେ ଯଦି ଆଗୁଆ ଟଙ୍କା ମାଗିବୁ, ମୁଁ ତତେ କାମରୁ ବାହାର କରିଦେବି, ବୁଝିଲୁ? ଦିଦି, ତୁ ଆସିଗଲୁ? ମୋ ପାଇଁ ନୂଆ ସ୍କୁଲ ବ୍ୟାଗ୍ ଆଣିଛୁ? ହଁ, ମୁଁ ତୋ ପାଇଁ ନୂଆ ସ୍କୁଲ ବ୍ୟାଗ୍ ଆଣିଦେଇଛି। ଏବେ ତୁ ଖୁସି ତ? ସତରେ ଦିଦି, ମୁଁ ଆଜି ବହୁତ ଖୁସି। ତୁ ମୋର ବହୁତ ଭଲ ଦିଦି। ଏହିପରି ବେଶ କିଛି ଦିନ ବିତିଗଲା। ଦିନେ ସାନ ଚଢ଼େଇ ଛୁଆ ସ୍କୁଲରୁ ଫେରି ତା ବଡ଼ ଭଉଣୀକୁ କହିଲା, ଜାଣିଛୁ ଦିଦି, ପହରଦିନ ଆମ ସ୍କୁଲ ତରଫରୁ ସବୁ ଛୁଆ ବୁଲିବା ପାଇଁ ପାଖ ଜଙ୍ଗଲକୁ ଯିବେ। ସାର୍ କହିଛନ୍ତି କାଲି 300 ଟଙ୍କା ଧରି ସ୍କୁଲ ଆସିବା ପାଇଁ। ଦିଦି, ମୁଁ ବି ପିକନିକ ଯିବି। ମୋତେ 300 ଟଙ୍କା ଦେ। ଏତେ ଟଙ୍କା ତ ମୋ ପାଖରେ ଏବେ ନାହିଁ। ମୁଁ ତତେ ଟଙ୍କା ଦେଇ ପାରିବିନି ରେ ଭଉଣୀ। ନା, ମୁଁ କିଛି ଜାଣିନି। ମୁଁ ପିକନିକ ଯିବି, ମୋତେ ଟଙ୍କା ଦେ। ତୁ ବୁଝୁନୁ କ'ଣ ପାଇଁ? ମୁଁ ତତେ ଥରେ ମନା କଲି ନା, ମୋ ପାଖରେ ଟଙ୍କା ନାହିଁ, ମୁଁ ତତେ ଦେଇପାରିବିନି। ବଡ଼ ଭଉଣୀ ପାଖରୁ ଏମିତି ଶୁଣି ସାନ ଚଢ଼େଇ ଛୁଆ ବହୁତ ମନ ଦୁଃଖ କଲା। ଏହିପରି 2 ଦିନ ବିତିଗଲା। ସାନ ଚଢ଼େଇ ଛୁଆ ପିକନିକ ଯାଇପାରିଲାନି। ସେ ମନ ଦୁଃଖରେ ବସିଥିଲା। ସେତେବେଳେ ତାର ବଡ଼ ଭଉଣୀ ତା ପାଖକୁ ଆସିଲା। ମୋ ସୁନା ଭଉଣୀଟା ପରା ଏମିତି ମନ ଦୁଃଖ କରି ବସନି। କ'ଣ କରିବି କହ? ମୁଁ ଯଦି ଆଉ ଥରେ ମାଉସୀଙ୍କୁ ଟଙ୍କା ମାଗିଥାନ୍ତି, ସେ ମୋତେ କାମରୁ ବାହାର କରିଦେଇଥାନ୍ତେ। ଯଦି ମୋ କାମ ଚାଲିଗଲା, ଆମେ କେମିତି ଖାଇବା ଯୋଗାଡ଼ କରିବା କହିଲୁ? ତୁ ବୁଲି ଯିବାକୁ ଚାହୁଁଛୁ ତ? ଚାଲ, ଆଜି ଆମେ ବୁଲିବା ପାଇଁ ପାଖ ଜଙ୍ଗଲକୁ ଯିବା। ତୁ ସତ କହୁଛୁ ଦିଦି? ଆମେ ବୁଲିବାକୁ ଯିବା? ମୁଁ ଆଉ କେବେ ବି ଜିଦ୍ କରିବିନି। ଚାଲ ବି ଯିବା। ତାପରେ ସେ ଦୁଇ ଭଉଣୀ ବୁଲିବା ପାଇଁ ପାଖ ଜଙ୍ଗଲକୁ ଗଲେ। ଦିନ ସାରା ସେମାନେ ଅନେକ ମଜା କଲେ ଆଉ ନୂଆ ନୂଆ ଜାଗା ଦେଖିଲେ। ସନ୍ଧ୍ୟାରେ ଯେତେବେଳେ ସେମାନେ ଘରକୁ ଫେରୁଥିଲେ, ହଠାତ୍ ବର୍ଷା ଉଠେଇଲା। ଜୋରେ ପବନ ବହିବା ଯୋଗୁଁ ସାନ ଚଢ଼େଇ ଛୁଆଟି ଉଡ଼ି ପାରିଲାନି। ସେ ତା ଭଉଣୀ ପାଖରୁ ଅଲଗା ହେଇଗଲା। ତା ବଡ଼ ଭଉଣୀ ଚାରିଆଡ଼େ ତାକୁ ଖୋଜିଲା, ହେଲେ ସେ ତାର ସାନ ଭଉଣୀକୁ ପାଇଲାନି। ସେ ଏକ କଖାରୁ ଗଛ ପାଖରେ ବସି କାନ୍ଦୁଥିଲା। ସେହି କଖାରୁ ଗଛରେ ମାତ୍ର 3ଟି କଖାରୁ ଫଳିଥିଲା। ହଠାତ୍ ଗୋଟେ କଖାରୁ ଚଢ଼େଇ ଛୁଆକୁ ଡାକିଲା, କ'ଣ ହେଲା ଛୋଟ ଛୁଆ? ତୁ ଏଠି ଏମିତି ଏକୁଟିଆ ବର୍ଷାରେ ଭିଜି ଭିଜି କାନ୍ଦୁଛୁ କ'ଣ ପାଇଁ? କିଏ ମୋ ସହ କଥା ହେଲା? ମୁଁ କାହାର ସ୍ୱର ଶୁଣିଲି? ମୁଁ କଖାରୁ ତୋ ସହ କଥା ହେଉଛି। ତୁ ଭୟ କରନି, କହ ତୋର କ'ଣ ସମସ୍ୟା?
ଚଢ଼େଇ ଛୁଆ ସେ କଖାରୁକୁ ସବୁ ଘଟଣା କହିଲା। ଚଢ଼େଇ ଛୁଆ ତୁ ମନ ଦୁଃଖ କରନି, ଆମ ପାଖରେ ଏବେ ଶକ୍ତି ନାହିଁ, ନହେଲେ ଆମେ ତ ଭଉଣୀକୁ ଖୋଜି ଦେଇଥାନ୍ତୁ। ଆମେ ସାଧାରଣ କଖାରୁ ନୁହଁ, ଆମେ 3 ଜଣ ପରି। ଥରେ ଜଙ୍ଗଲକୁ ଆମେ ବୁଲିବା ପାଇଁ ଆସିଥିଲୁ। ଆମକୁ ଶୋଷ ଲାଗିବାରୁ ଆମେ ନଦୀକୁ ପାଣି ପିଇବା ପାଇଁ ଗଲୁ। ସେଇ ନଦୀ ଭିତରେ ରହୁଥିଲା ଏକ ଦୁଷ୍ଟ ଯାଦୁଗର କଇଁଚ। ସେ ହିଁ ତା ଶକ୍ତିରେ ଆମକୁ ବନ୍ଦୀ କରି ଏ କଖାରୁ ଭିତରେ ରଖିଛି। ଆମେ ଏ କଖାରୁ ଭିତରୁ ମୁକ୍ତ ହେଲେ ଯାଇ ଆମ ଶକ୍ତି ଫେରି ପାଇବୁ, ଆଉ ତ ଭଉଣୀକୁ ବି ଖୋଜି ଦେଇପାରିବୁ। ମୁଁ କ'ଣ କରିବି ପରି? ମୋତେ କୁହ, ମୁଁ ତମମାନଙ୍କୁ କେମିତି ଏ କଖାରୁ ଭିତରୁ ମୁକ୍ତ କରିପାରିବି? ଏଠାରୁ କିଛି ଦୂରରେ ସେ ଯାଦୁଗର କଇଁଚ ରୁହେ। ତା ପାଖରେ ଏକ ନାଲି ରଙ୍ଗର କଳସୀ ଅଛି। ସେଇ କଳସୀ ଭାଙ୍ଗିଦେଲେ ଆମେ ଆମ ପୂର୍ବ ରୂପ ଫେରି ପାଇବୁ। ଚଢ଼େଇ ଛୁଆ, ସେ କଳସୀ ଭାଙ୍ଗିବାରେ ତୁ କ'ଣ ଆମକୁ ସାହାଯ୍ୟ କରିପାରିବୁ? ହଁ ହଁ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ମୋ ଭଉଣୀକୁ ପାଇବା ପାଇଁ ମୁଁ କିଛି ବି କରିପାରିବି। ମୁଁ ବି ଯାଉଛି ସେ ଯାଦୁଗର କଇଁଚ ପାଖକୁ। ଏମିତି କହି ଚଢ଼େଇ ଛୁଆ ଆଗକୁ ଗଲା। ନଦୀ ପାଖରେ ପହଞ୍ଚିଲା ପରେ ସେ ଦେଖିଲା ଏକ ଗଛ ମୂଳରେ ଯାଦୁଗର କଇଁଚ ଶୋଇଛି। ତା ପାଖରେ ହିଁ ସେ ନାଲି କଳସୀ ବି ଥିଲା। ଏଇ ତ ସେଇ ଯାଦୁଗର କଇଁଚ ଏଇଠି ଶୋଇଛି, ପାଖରେ ସେ ନାଲି କଳସୀ ବି ଅଛି। ଯାଦୁଗର କଇଁଚ ଉଠିବା ପୂର୍ବରୁ ମୁଁ ଯାଏ ଶୀଘ୍ର ଏ କଳସୀକୁ ଭାଙ୍ଗିଦିଏ। ଏମିତି କହି ସେ ଚଢ଼େଇ ଛୁଆ କଳସୀକୁ ଭାଙ୍ଗିଦେଲା। କଳସୀ ଭାଙ୍ଗିବା ଶବ୍ଦରେ ଯାଦୁଗର କଇଁଚର ନିଦ ଭାଙ୍ଗିଗଲା। ଆରେ ଚଢ଼େଇ ଛୁଆ, ତୋର ଏତେ ବଡ଼ ସାହସ, ତୁ ମୋ କଳସୀକୁ ଭାଙ୍ଗିଦେଲୁ। ଆଜି ମୁଁ ତତେ ଛାଡ଼ିବିନି, ମାରିଦେବି ତତେ। ଯାଦୁଗର କଇଁଚ ଚଢ଼େଇ ଛୁଆକୁ ମାରିବାକୁ ଚେଷ୍ଟା କଲା। ସେହି ସମୟରେ ସେ 3 ପରି ଭଉଣୀ ସେଠାରେ ପହଞ୍ଚିଗଲେ। ରହିଯା ଯାଦୁଗର, ତୁ ଏ ଚଢ଼େଇ ଛୁଆର କିଛି କ୍ଷତି କରିପାରିବୁନି। ଆମକୁ ବନ୍ଦୀ କରିବାର ଶାସ୍ତି ତୁ ଏବେ ପା। ଏମିତି କହି ପରି ତା ଶକ୍ତିରେ ଯାଦୁଗରକୁ ଧ୍ୱଂସ କରିଦେଲା। ତାପରେ ପରି ନିଜ ଯାଦୁ ଶକ୍ତିରେ ଜାଣିଗଲା ଯେ ଚଢ଼େଇ ଛୁଆର ଭଉଣୀ କେଉଁଠି ଅଛି। ସେ ତାକୁ ଧରି ତୁରନ୍ତ ତା ପାଖକୁ ଗଲା। ତୁମକୁ ବହୁତ ବହୁତ ଧନ୍ୟବାଦ ପରି। ତୁମ ପାଇଁ ମୁଁ ଆଜି ମୋ ଭଉଣୀକୁ ଫେରି ପାଇଲି। ଭଉଣୀ ପ୍ରତି ତୋର ଏତେ ସ୍ନେହକୁ ଦେଖି ମୁଁ ଅନେକ ଖୁସି। ମୁଁ ତମ 2 ଜଣଙ୍କୁ ଆଶୀର୍ବାଦ କରୁଛି, ସାରା ଜୀବନ ତମେ 2 ଭଉଣୀ ଖୁସିରେ ରହିବ। ଏଇ ନେ ଚଢ଼େଇ ଛୁଆ, କିଛି କଖାରୁ ମଞ୍ଜି ନେ। ଏ ମଞ୍ଜିକୁ ନେଇ ତୁ ତ ଘର ଅଗଣାରେ ପୋତି ଦେବୁ। ତାପରେ ଦେଖିବୁ ତମର ସବୁ ଦୁଃଖ ଦୂର ହେଇଯିବ। ତାପରେ ପରୀମାନେ ଚାଲିଗଲେ। 2 ଭଉଣୀ କଖାରୁ ମଞ୍ଜି ଧରି ଘରକୁ ଆସିଲେ, ଆଉ ନିଜ ଅଗଣାରେ ପୋତି ଦେଲେ। ପରଦିନ ସକାଳେ ସେମାନେ ଦେଖିଲେ ତାଙ୍କ ବଗିଚାରେ କଖାରୁ ଗଛ ବାହାରି ସେଥିରେ ଅନେକ କଖାରୁ ଫଳିଛି। ଆରେ ଭଉଣୀ ଦେଖେ, ପରୀମାନଙ୍କ ଆଶୀର୍ବାଦରୁ ଆଜି ଆମ ବଗିଚାରେ କେତେ କଖାରୁ ଫଳିଛି। ଏବେ ଆମେ ଏ କଖାରୁ ବିକ୍ରି କରି ଆରାମରେ ଚଳିପାରିବା। ହଁ ଦିଦି, ଏବେଠୁ ତୁ କାହା ଘରକୁ ବି ଆଉ କାମ କରିବାକୁ ଯିବୁନି। ଚାଲ ଦିଦି, ଗୋଟେ କଖାରୁ ନେଇ ତରକାରୀ କରିବା, ଦେଖିବା ଏଇ କଖାରୁର ସ୍ୱାଦ କେମିତି। ଏମିତି କହି ସେ 2 ଭଉଣୀ ଏକ କଖାରୁ ନେଇ ଘର ଭିତରକୁ ଗଲେ। ସେମାନେ ଯେମିତି କଖାରୁ କାଟିଲେ, କଖାରୁ ଭିତରୁ ଅନେକ ସୁନା ରୂପା ହୀରା ବାହାରି ଆସିଲା। 2 ଭଉଣୀ ଏସବୁ ଦେଖି ତ ବହୁତ ଖୁସି ହେଇଗଲେ। ସୁନା ରୂପା ହୀରା ବିକ୍ରି କରି ସେମାନେ ଆରାମରେ ଚଳିଲେ। ଆରେ ଶୁଣୁଛ, ମୋ ମାଉସୀ ଖବର ପଠେଇଥିଲେ ଆସନ୍ତାକାଲି ବୁଲିବା ପାଇଁ ସେଠାକୁ ଆସିବେ। ଏତେ ଦିନ ପରେ ଯାଇ ସେ ଆମ ଘରକୁ ଆସିବେ, ହେଲେ ଆମର ତ ଘର ନାହିଁ। ଏବେ ସେ ଆସିଲେ କୋଉଠି ରହିବେ? ଏଇ ଘରେ ଯଦି ସେ ରହିବେ, ଆମେ କୋଉଠି ରହିବା? ଓହୋ, ମତେ ଭାରି ଚିନ୍ତା ଲାଗୁଛି। ଆରେ ତୁ ଏସବୁ ପାଇଁ ଏତେ ଚିନ୍ତା କାହିଁକି କରୁଛୁ? ଆମ ଜଙ୍ଗଲରେ ଥିବା ସେ ବଡ଼ ଗଛ କଥା କ'ଣ ତୁ ଭୁଲିଗଲୁ? ଯୋଉ ଗଛ ଭିତରେ ଏକ ଘର ଅଛି। ଅତିଥିମାନେ ଆସିଲେ ସେ ଗଛ ତାଙ୍କୁ ରହିବାକୁ ଦିଏ। ଆମ ବିପଦ ସମୟରେ ସେ ଗଛ ଆମକୁ ନିଶ୍ଚୟ ସାହାଯ୍ୟ କରିବ। ତ ମାଉସୀ ଆଗ ଆସି ସାରନ୍ତୁ, ତାପରେ ଆମେ ସେ ଗଛ ପାଖକୁ ଯିବା। ଆଚ୍ଛା ତେବେ ଠିକ୍ ଅଛି, ଯାଅ ବଜାରରୁ ପରିବା ନେଇ ଆସିବ। ମୁଁ ଏବେ ରୋଷେଇ କରିବି, ଘରେ କିଛି ବି ସଉଦା ନାହିଁ। କାଉ ବଜାରକୁ ଚାଲିଗଲା। ସେଇ ଜଙ୍ଗଲରେ ଥିଲା ଏକ ବଡ଼ ଶକ୍ତ ଗଛ। ସେଇ ଗଛ ଭିତରେ ସୁନ୍ଦର ଏକ ଘର ଥିଲା। ଜଙ୍ଗଲକୁ କେହି ଅତିଥି ଆସିଲେ ଗଛ ତା ଘର ଭିତରେ ରହିବା ପାଇଁ ତାଙ୍କୁ ଦିଏ। ସକାଳ ହେଲା ପରେ କାଉର ମାଉସୀ ତାଙ୍କ ଘରକୁ ଆସିଲା।
ଆରେ ମାଉସୀ ଆସିଗଲ। ଏତେ ଦିନ ପରେ ଯାଇ ମୋ କଥା ମନେ ପଡ଼ିଲା। ହାତ ମୁହଁ ଧୋଇ ହୁଅ, ମୁଁ ଖାଇବା ବାଢ଼ି ଦେଉଛି। ମୁଁ ଆଜି ତମ ପାଇଁ ବଢ଼ିଆ ବଢ଼ିଆ ଖାଇବା ରାନ୍ଧିଛି। ତାପରେ କାଉ ତା ମାଉସୀକୁ ଖାଇବା ବାଢ଼ି ଦେଲା। ଏମିତି ଗପସପ କରି ସେ ଦିନ ବିତିଗଲା। ରାତି ହେବା ପରେ ସମସ୍ତେ ଗଛ ପାଖକୁ ଗଲେ। ଗଛ ଭଉଣୀ, ଆମକୁ ଟିକେ ସାହାଯ୍ୟ କର। ଆମେ ବଡ଼ ବିପଦରେ ପଡ଼ି ତୁମ ପାଖକୁ ଆସିଛୁ। ହଁ କାଉ, କହ ତମେ ମାନେ କ'ଣ ବିପଦରେ ପଡ଼ିଛ? ଦୂର ଜଙ୍ଗଲରୁ ମୋ ମାଉସୀ ଆସିଛନ୍ତି। ତୁମେ ତ ଜାଣିଛ ଗଛ, ଆମର ଗୋଟିଏ ହିଁ ଘର। ମାଉସୀଙ୍କୁ ରହିବାକୁ ଦେବା ପାଇଁ ଆମ ପାଖରେ ଘର ନାହିଁ। ସେଥିପାଇଁ ତ ତୁମ ପାଖକୁ ଚାଲି ଆସିଲୁ। ଦୟାକରି ଆଜି ରାତି ମାଉସୀଙ୍କୁ ତୁମ ଘରେ ରହିବାକୁ ଦେଇଥାଅ। ସକାଳେ ମାଉସୀ ନିଜ ଘରକୁ ଚାଲିଯିବେ। ଠିକ୍ ଅଛି, ତ ମାଉସୀ ମୋ ଘରେ ରହିପାରିବେ। ହେଲେ ମୋର ଏକ ସର୍ତ୍ତ ଅଛି। ତ ମାଉସୀ ଯେତେବେଳେ ମୋ ଘର ଛାଡ଼ିବେ, ଘରକୁ ଭଲ ଭାବରେ ପରିଷ୍କାର କରିଦେବେ। ହଁ ହଁ, ମାଉସୀ ଗଲା ପରେ ମୁଁ ଆସି ତୁମ ଘର ସଫା କରିଦେବି। ଏମିତି କହି ଦୁଇ କାଉ ସେଠାରୁ ଚାଲିଗଲେ। ଗଛ ଭିତରେ ଥିବା ଘରେ କାଉର ମାଉସୀ ରହିଲା। ସକାଳ ହେଲା ପରେ ସେ ସେଠାରୁ ଚାଲିଗଲା। କଥା କ'ଣ କାଉ, ତ ମାଉସୀ ତ ଚାଲିଗଲେ, ହେଲେ ତମେମାନେ ତ ମୋ ଘର ସଫା କଲ ନାହିଁ। ମୋ ସର୍ତ୍ତ କଥା କ'ଣ ତମେମାନେ ଭୁଲିଗଲ? ଚୁପ୍ କର ଗଛ, ଆମ ସମସ୍ୟା ତ ଦୂର ହେଇଗଲା। ଅଯଥା ତ ଘର ସଫା କରି ଆମ ସମୟ କାହିଁକି ନଷ୍ଟ କରିବୁ? କାଉ ଆଉ ତାର ସ୍ତ୍ରୀ ଘର ସଫା ନ କରି ସେଠାରୁ ଚାଲିଗଲେ। ସେମାନେ ଗଛର କିଛି କଥା ଶୁଣିଲେନି। ଗଛଟି ମନ ଦୁଃଖରେ ବସିଥିଲା। ସେତେବେଳେ ଏକ ଛୋଟ ଚଢ଼େଇ ଆସି ତା ପାଖରେ ବସି ପଡ଼ିଲା। କ'ଣ ହେଲା ଗଛ ଭଉଣୀ, ତୁମେ ଏମିତି ମନ ଦୁଃଖରେ ବସିଛ ଯେ? ଗଛ ଚଢ଼େଇକୁ ସବୁ ଘଟଣା କହିଲା। କାଉ ଆଉ ତାର ସ୍ତ୍ରୀ ଏ କାମ କିଛି ଠିକ୍ କଲେ ନାହିଁ। ସେମାନେ ତୁମ ଘର ଅପରିଷ୍କାର କରିଥିଲେ। ସେମାନେ ହିଁ ତୁମ ଘରକୁ ପରିଷ୍କାର କରିବା କଥା। ହେଲେ ତୁମେ ଚିନ୍ତା କରନି, ମୁଁ ତୁମ ଘରକୁ ସଫା କରିଦେବି। ସତରେ ଚଢ଼େଇ, ତୁ ବହୁତ ଭଲ। ତୋ ଭଳି ଯଦି ସମସ୍ତେ ଚିନ୍ତା କରନ୍ତି କେତେ ଭଲ ହେଇଥାନ୍ତା। ଗଛ ଭଉଣୀ, ତୁମେ ଦେଖିବ, ସେ କାଉ ଆଉ ତାର ସ୍ତ୍ରୀ ତମ ସହ ଯାହା ବି କଲେ, ଦିନେ ଦିନେ ସେମାନେ ତାଙ୍କ ଶାସ୍ତି ପାଇବେ। ଚଢ଼େଇ ଗଛର ଘରକୁ ଭଲ ଭାବରେ ସଫା କରିଦେଲା। ଚଢ଼େଇ ଯେତେବେଳେ ବି ସମୟ ପାଉଥିଲା ଗଛ ସହ କଥା ହେଉଥିଲା। ଏମିତି କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେଇ ପବନ ବର୍ଷାରେ ଚଢ଼େଇର ଘର ହଲିଲା। ଏଇ କ'ଣ, ମୋ ଘର ଏତେ ହଲୁଛି କ'ଣ ପାଇଁ? ଲାଗୁଛି ଏ ଘର ଏବେ ଭାଙ୍ଗିଯିବ। ମୁଁ ଶୀଘ୍ର ଘରୁ ବାହାରି ଯାଏ। ଏମିତି କହି ଚଢ଼େଇ ଘରୁ ବାହାରି ଆସିଲା। ସଙ୍ଗେ ସଙ୍ଗେ ହିଁ ତା ଘର ଭାଙ୍ଗିଗଲା। ଆଶ୍ରୟ ନେବା ପାଇଁ ସେ ବଡ଼ ଗଛ ପାଖକୁ ଗଲା। ଗଛ ଭଉଣୀ, ଆଜି ରାତି ମୋତେ ତୁମ ଘରେ ଆଶ୍ରୟ ଦେଇଥାଅ। ଏ ଝଡ଼ ବର୍ଷାରେ ମୋ ଘର ଭାଙ୍ଗିଗଲା। ସକାଳେ ମୁଁ ଆଉ ଏକ ଘର ତିଆରି କରିବା ପାଇଁ ବ୍ୟବସ୍ଥା କରିବି। ଚଢ଼େଇ, ବର୍ଷାରେ ଭିଜନି। ତୁ ଶୀଘ୍ର ମୋ ଘର ଭିତରକୁ ଚାଲିଆ। ତୁ ଜମା ବି ଚିନ୍ତା କରନି। ବର୍ଷା ଛାଡ଼ିବା ଯାଏଁ ତୁ ଆରାମରେ ମୋ ଘରେ ରହିପାରିବୁ। ତାପରେ ଚଢ଼େଇ ଗଛ ଭିତରେ ଥିବା ଘରକୁ ଚାଲିଗଲା। ସେପଟେ ବର୍ଷା ଟିକେ ବି କମୁନଥିଲା। ସେଇ ଝଡ଼ ବର୍ଷାରେ ଅନେକ ଚଢ଼େଇଙ୍କ ଘର ଭାଙ୍ଗିଗଲା। ପବନ ବର୍ଷା ଯୋଗୁଁ କାଉମାନଙ୍କ ଘର ବି ଭାଙ୍ଗିଗଲା। ଆରେ ଦେଖ ନା, ଝଡ଼ ବର୍ଷାରେ ଆମ ଘର ଭାଙ୍ଗିଗଲା। ଏବେ ଆମେ କୋଉଠିକି ଯିବା? ଏ ବର୍ଷା ରାତିରେ ଆମକୁ କିଏ ଆଶ୍ରୟ ଦେବ? ଆମ ପାଖରେ ଆଉ କିଛି ଉପାୟ ନାହିଁ। ଚାଲ ଆମେ ଏବେ ବଡ଼ ଗଛ ପାଖକୁ ଯିବା ଆଉ ତାକୁ ସାହାଯ୍ୟ ମାଗିବା। ଏବେ କେବଳ ସେ ହିଁ ଆମକୁ ସାହାଯ୍ୟ କରିପାରିବ। ଦୁଇ କାଉ କାନ୍ଦି କାନ୍ଦି ବଡ଼ ଗଛ ପାଖକୁ ଗଲେ ଆଉ ତାକୁ ସାହାଯ୍ୟ ମାଗିଲେ। ବଦମାସ ଦଳ, ତମେମାନେ ପୁଣି ଚାଲି ଆସିଲ। ମୁଁ ତମମାନଙ୍କୁ ମୋ ଘରେ ଆଶ୍ରୟ ଦେବିନି। ତମେମାନେ ମୋ ଘର ବ୍ୟବହାର କରି ତାକୁ ଅପରିଷ୍କାର କଲ ଆଉ ତାକୁ ସଫା ବି କଲ ନାହିଁ। ତମେମାନେ ମୋ ସର୍ତ୍ତ ଭାଙ୍ଗିଛ। ଚାଲିଯାଅ ଏଠୁ। ମୁଁ ଆଉ ଦିନେ ବି ତମମାନଙ୍କୁ ମୋ ଘରେ ରହିବାକୁ ଦେବିନି। ଏସବୁ ଆମ କର୍ମର ଫଳ। ଆମେ ଯଦି ସେଦିନ ଗଛ କଥା ମାନିଥାନ୍ତେ, ଆଜି ଏମିତି କଷ୍ଟ ପାଇନଥାନ୍ତେ। ହଁ, ତୁ ଠିକ୍ କହିଛୁ। ଆମେ ଅନ୍ୟର ଜିନିଷ ବ୍ୟବହାର କଲା ପରେ ତା ଅଦରକାରୀ ଭାବି ଫୋପାଡ଼ି ଦେଉ। ହେଲେ ଆମେ ଭୁଲି ଯାଉ ଯେ ତାହା ହୁଏତ ଆଉ ଥରେ କାମରେ ଆସିପାରେ। ଆମେ ଗଛ ସହ ସେଦିନ କିଛି ଠିକ୍ କଲେ ନାହିଁ ଆଉ ଆଜି ତାର ଶାସ୍ତି ପାଉଛେ। ଦୁଇ କାଉ ନିଜ ଭୁଲ ବୁଝିପାରି ଅନେକ କାନ୍ଦିଲେ ଆଉ ବର୍ଷାରେ ଭିଜି ଭିଜି ଛିଡ଼ା ହେଇଥିଲେ। ସେପଟେ ସେ ପର ଉପକାରୀ ଚଢ଼େଇ ଆରାମରେ ଗଛ ଭିତରେ ଶୋଇଥିଲା।